ଜାତୀୟ ମତଦାତା ସପ୍ତାହ 2026 ଉପଲକ୍ଷେ ସାମାଜିକ ଅନୁଷ୍ଠାନ ସମ୍ପର୍କ ତରଫରୁ ମାଇ ଯୁବା ଭାରତ, ଯୁବ ଓ କ୍ରୀଡ଼ା ମନ୍ତ୍ରଣାଳୟ, ଭାରତ ସରକାର, ରାଷ୍ଟ୍ରସେବା ଟ୍ରଷ୍ଟ ସହଯୋଗରେ ପୁରୀ ଜିଲ୍ଲା ବାଲିଗୁଳାସ୍ଥିତ ପ୍ରିୟଙ୍କା ଦେବୀ ସ୍କୁଲ ଅଫ୍ ନର୍ସିଂ ଏକ ଜାତୀୟ ମତଦାତା ସପ୍ତାହ ସଚେତନତା କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଯାଇଛି। ସକାଳ 9ଟାରୁ ଚାଲିଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଥିଲା ନୂତନ ଓ ପ୍ରଥମ ଥର ମତଦାନ କରିବାକୁ ଯାଉଥିବା ଯୁବ ମତଦାତାଙ୍କୁ ମତଦାନର ଗୁରୁତ୍ୱ, ଭୋଟର ନାମଲେଖା ପ୍ରକ୍ରିୟା, ଭୋଟର ତାଲିକା ସଂଶୋଧନ ଏବଂ ନୀତିସଙ୍ଗତ ଭୋଟଦାନ ବିଷୟରେ ସଚେତନ କରାଇବା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭାବେ ଏକ ସଚେତନତା ପଦଯାତ୍ରା ଆୟୋଜିତ ହୋଇଥିଲା। ଏହି ପଦଯାତ୍ରା ମାଧ୍ୟମରେ ଯୁବପିଢ଼ିଙ୍କୁ ଲୋକତାନ୍ତ୍ରିକ ମୂଲ୍ୟବୋଧ, ଦାୟିତ୍ୱଶୀଳ ନାଗରିକତା ଏବଂ ଦେଶର ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭାଗିଦାର ହେବାର ସନ୍ଦେଶ ଦିଆଯାଇଥିଲା। ପଦଯାତ୍ରା ପୂର୍ବରୁ ସମସ୍ତ ଅଂଶଗ୍ରହଣକାରୀ ନୀତିସଙ୍ଗତ ଓ ସଚେତନ ଭୋଟଦାନ ପାଇଁ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ କହିଥିଲେ ଯେ ସଚେତନ ଓ ଦାୟିତ୍ୱଶୀଳ ମତଦାନ ଦ୍ୱାରା ଲୋକତନ୍ତ୍ର ସୁଦୃଢ଼ ହୁଏ ଓ ଦେଶ ଦୃଢ଼ ଭିତ୍ତି ଉପରେ ଅଗ୍ରସର ହୁଏ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ କହିଥିଲେ ଯେ ଯୁବବର୍ଗମାନଙ୍କୁ ଆରମ୍ଭରୁ ନାଗରିକ ଦାୟିତ୍ୱ ବିଷୟରେ ସଚେତନ କରାଗଲେ ଭବିଷ୍ୟତରେ ଏକ ସୁଦୃଢ଼ ଗଣତନ୍ତ୍ର ପ୍ରତିଷ୍ଠା ହୋଇପାରିବ। ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ପଦ୍ମନାଭ ପଣ୍ଡା ମତଦାନକୁ ପ୍ରତ୍ୟେକ ନାଗରିକଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ବୋଲି ଉଲ୍ଲେଖ କରିଥିଲେ। ପ୍ରିୟଙ୍କା ଦେବୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ବାବୁଲା ବେହେରା କହିଥିଲେ ଯେ ସମସ୍ତେ ମତଦାନ କରିବା ଆବଶ୍ୟକ। ଉପଜିଲ୍ଲାପାଳ ରାଜକିଶୋର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଭାରତୀୟ ସମ୍ବିଧାନ ଆମକୁ ମତଦାନର ଅଧିକାର ଦେଇଛି। ନୀତିସଙ୍ଗତ ଓ ସଚେତନ ମତଦାନ ଦ୍ୱାରା ସୁଶାସନ ସମ୍ଭବ। ନୂଆ ଭୋଟରମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ସମ୍ପର୍କରେ ସେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ମାଇ ଭାରତର ଜିଲ୍ଲା ଯୁବ ଅଧିକାରୀ ସୁଶୀଲ ନାଗରିକମାନଙ୍କ ପାଇଁ ମାଇ ଭାରତ କରୁଥିବା କାର୍ଯ୍ୟକ୍ରମ ବିଷୟରେ କହିଥିଲେ। ମାଇ ଭାରତର ଜିଲ୍ଲା କୋଷାଧ୍ୟକ୍ଷ ଅଶୋକ ବେହେରା ଉପସ୍ଥିତ ଥିଲେ। ସମ୍ପର୍କର ସାଧାରଣ ସମ୍ପାଦକ ସୌମେନ୍ଦ୍ର ଦାସ ସଭା ପରିଚାଳନା କରି ସଂଗଠନର କାର୍ଯ୍ୟକଳାପ, ଦୃଷ୍ଟିକୋଣ ଓ ଯୁବ ସଶକ୍ତିକରଣ ଦିଗରେ ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଥିଲେ। ରାଷ୍ଟ୍ରସେବା ଟ୍ରଷ୍ଟର ଅଧ୍ୟକ୍ଷା ରଞ୍ଜିତା ପାଢ଼ୀ ନିଶ୍ଚିତ ମତଦାନ ସମ୍ପର୍କରେ ଶପଥ ପାଠ କରାଇଥିବା ବେଳେ ନର୍ସିଂ ସ୍କୁଲର ଅଧ୍ୟକ୍ଷା ପାର୍ବତୀ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଜାତୀୟ ମତଦାତା ଦିବସ ପ୍ରତିବର୍ଷ 25 ଜାନୁଆରୀରେ ପାଳିତ ହୁଏ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନଭାଗିଦାରୀରେ ରାଷ୍ଟ୍ର ନିର୍ମାଣ ଦୃଷ୍ଟିକୋଣକୁ ସାକାର କରିବା ଉଦ୍ଦେଶ୍ୟରେ ମାଇ ଯୁବା ଭାରତ ତରଫରୁ ସାରା ଦେଶରେ ପଦଯାତ୍ରା ପରି କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ସଭା ପରେ ମତଦାତା ସପ୍ତାହ ଅବସରରେ ନୂଆ ମହିଳା ମତଦାତାମାନଙ୍କୁ ନେଇ ପିଙ୍କ ରାଲି ଆୟୋଜନ କରାଯାଇ ମହିଳା ସଶକ୍ତିକରଣ ଓ ସଚେତନ ମତଦାନର ସ୍ପଷ୍ଟ ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଯୁବପିଢ଼ିଙ୍କୁ ସଚେତନ, ସକ୍ରିୟ ଓ ଦାୟିତ୍ୱଶୀଳ ମତଦାତା ଭାବେ ଗଢ଼ି ତୋଳିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଇଥିଲା। ଶୁଭପ୍ରସାଦ ଶର୍ମା, ବିଶ୍ୱଜିତ ମିଶ୍ର, ରଞ୍ଜନ ପାଢ଼ୀ, ରାକେଶ ବାରିକ, ରୋଜାଲିନ ମିଶ୍ର, ଅଶ୍ରୁଜିତ ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। चलो माई भारत माई भोट मु कहबी माई भारत तुम मैंने कहबो माई भोट माई भारत माई भोट माई भारत माई भोट माई भारत माई भोट।